ଭାରତର ନୂଆ କୃଷି ଆଇନକୁ ଅର୍ଥନୀତି ବିଶାରଦ ଗୀତା ଗୋପୀନାଥଙ୍କ ଉଚ୍ଚ ପ୍ରଶଂସା। ପ୍ରଚଳିତ ପୁରୁଣା କୃଷି ଆଇନରେ ସଂସ୍କାର ଅନିବାର୍ଯ୍ୟ। କୃଷକଙ୍କ ଆୟ ବଢ଼ାଇବାରେ ସହାୟକ ହେବ ନୂଆ କୃଷି ଆଇନ। ଆଇନ ଦ୍ୱାରା ପ୍ରଭାବିତ ହେବେନି କୌଣସି କୃଷକ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ ଅର୍ଥନୀତିଜ୍ଞ ଅଛନ୍ତି ଗୀତା ଗୋପୀନାଥ। କେନ୍ଦ୍ର ସରକାର ପାରିତ କରିଥିବା କୃଷି ଆଇନକୁ ନେଇ ଏବେ ଦେଶରେ ସୃଷ୍ଟି ହୋଇଛି ନାନା ବିବାଦ। ଦେଶର ସଂଖ୍ୟାଧିକ କୃଷକ ସଂଗଠନ ଏବଂ କୃଷି ବିଶେଷଜ୍ଞମାନେ ନୂଆ କୃଷି ଆଇନକୁ କୃଷକଙ୍କ ହିତ ସାଧନ ପାଇଁ ଉଦ୍ଦିଷ୍ଟ ବୋଲି ମତ ଦେବା ପରେ ବି ମୁଷ୍ଟିମେୟ କିଛି ସଂଗଠନ ଆନ୍ଦୋଳନ ନାଁରେ ହିଂସାତ୍ମକ ପନ୍ଥା ଗ୍ରହଣ କରିବାରେ ଲାଗିଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାରଙ୍କ ସହିତ 11 ଥର ଯାକ ଆଲୋଚନା ବିଫଳ ହୋଇଛି। ତେବେ ଏହି ଆଇନ ଭାରତର କୃଷକଙ୍କ ହିତ ପାଇଁ ଉଦ୍ଦିଷ୍ଟ ବୋଲି ମତ ଦେଇଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବିଶିଷ୍ଟ ଅର୍ଥନୀତି ବିଶାରଦ ଗୀତା ଗୋପୀନାଥ। ଗୀତାଙ୍କ ଏହି ମନ୍ତବ୍ୟ ଏବେ କୃଷକ ଆନ୍ଦୋଳନ ନାଁରେ ଦେଶରେ ଅସ୍ଥିରତା ସୃଷ୍ଟି କରୁଥିବା ଶକ୍ତିଙ୍କ ଭିତରୀ ଉଦ୍ଦେଶ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୀତା ଗୋପୀନାଥ ହେଉଛନ୍ତି ଜଣେ ଭାରତୀୟ ଯିଏ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ ଅର୍ଥନୀତିଜ୍ଞ ଭାବରେ କାର୍ଯ୍ୟ କରୁଛନ୍ତି। ଗୀତାଙ୍କ ମତରେ ଭାରତରେ ପ୍ରଚଳିତ ପୁରୁଣା କୃଷି ଆଇନରେ ସଂସ୍କାରର ଆବଶ୍ୟକତା ରହିଛି। କୃଷି କ୍ଷେତ୍ରରେ ଏପରି କିଛି ବ୍ୟବସ୍ଥା ରହିଆସିଛି ଯେଉଁଥିରେ ସଂସ୍କାର ନିହାତି ଆବଶ୍ୟକ। ସେଥିମଧ୍ୟରୁ ମୁଖ୍ୟ ବ୍ୟବସ୍ଥା ହେଉଛି ଭିତ୍ତିଭୂମି ଦୃଢ଼ୀକରଣ। ତେବେ ଏଥିପାଇଁ ସରକାର ଯେଉଁ ସବୁ କୃଷି ଆଇନ ପ୍ରଣୟନ କରିଛନ୍ତି ସେଥିରେ କୃଷକଙ୍କ ଆୟ ବୃଦ୍ଧି କରିବାର ସମସ୍ତ ସୁବିଧା ରହିଛି। କୃଷି ଉତ୍ପାଦର ମାର୍କେଟିଂ ପାଇଁ ଆଇନରେ ଯେଉଁ ବ୍ୟବସ୍ଥା ରହିଛି ତାହା କୃଷକଙ୍କୁ ନିଜ ଉତ୍ପାଦର ବିକ୍ରି ପାଇଁ ଏକ ବ୍ୟାପକ ବଜାର ବ୍ୟବସ୍ଥା ଯୋଗାଇ ପାରିବ। ବିନା ଟିକସରେ ନିଜ ଇଚ୍ଛା ଅନୁସାରେ ମଣ୍ଡି ବାହାରେ ଯେକୌଣସି ସ୍ଥାନରେ ଉତ୍ପାଦକୁ ବିକ୍ରି କରିବାର ସକ୍ଷମ ହୋଇପାରିବେ କୃଷକ। ଏହା କୃଷକଙ୍କ ଆୟ ବୃଦ୍ଧି କରିବାରେ ସହାୟକ ହେବ ବୋଲି ମତ ଦେଇଛନ୍ତି ଗୀତା ଗୋପୀନାଥ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।